Hello friends, welcome to Rashmi Ami Tales. Welcome କରୁଛି ପୁଣି ଗୋଟେ ନୂଆ ରେସିପି ସହ। ଆଜି ଆମେ ବନେଇବା ପୁରଦିଆ ଗୋଟା ପୋଟଳ ଭଜା, ଯେଉଁଟାକି ପଖାଳ ସାଙ୍ଗେ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଖରାଦିନ ତ ଏମିତିରେ ବି ସମସ୍ତଙ୍କର ପଖାଳ ପ୍ରିୟ। ତେଣୁକରି ମୁଁ ଏଠି ଦେଖନ୍ତୁ ପୋଟଳ ନେଇଯାଇଛି। କିଛି ପୋଟଳକୁ ଭଲ ଭାବେ ଧୋଇ ନେଇଛି ମୁଁ ନେଇକି। ତାପରେ ଏମିତି ତାକୁ ମଝିରୁ ଗୋଟେ ଚିରା ଲଗାଇ ଦେଇକି ତା ଭିତରର ମଞ୍ଜି ଗୁଡ଼ା ସବୁ ବାହାର କରି ନେଇଛି। ଆପଣ ଏମିତି କଟ୍ ଲଗେଇକି ତା ମଞ୍ଜି ଗୁଡ଼ା ସବୁ ବାହାର କରିଦେବେ। ମଞ୍ଜି ଗୁଡ଼ାକୁ ଫୋପାଡ଼ିବେନି, ତାକୁ ଆମେ ଆଳୁ ସହ ମିଶାଇକି ପୋଟଳ ଭିତରେ ପୁର ଦେଇଦେବା। ମୁଁ ଏଠି କାଟି ନେଇଛି, ଦେଖନ୍ତୁ ସବୁ ପୋଟଳକୁ ଭଲ ଭାବେ କାଟି ନେଇଛି। ବର୍ତ୍ତମାନ ମୁଁ ସେଇ ଯେଉଁ ପୋଟଳ ମଞ୍ଜି ଗୁଡ଼ାକୁ ଛୋଟ ଛୋଟ କରି ଟିକେ କାଟି ନେବି, କାହିଁକିନା ଆଳୁ ସହ ମିଶାଇବାରେ ଟିକେ ଇଜି ହେବ। କାଟି ନେବି ଛୋଟ ଛୋଟ କରି। ତାପରେ ମୁଁ ଦେଖନ୍ତୁ ଦୁଇଟି ଆଳୁ ସିଝେଇକି ରଖିଥିଲି, ଦୁଇଟା ସିଝା ଆଳୁ ନେଇଯାଇଛି, ତାକୁ ମ୍ୟାଶ୍ କରିଦେଇଛି ଭଲ ଭାବେ। ଆପଣ କ'ଣ କରିବେ ନା ତାକୁ ଚକଟି ଦେବେ, ଚକଟିକି ସେ ପୋଟଳ ମଞ୍ଜି ସହ ପୁରା ମିଶାଇ ଦେବେ। ବର୍ତ୍ତମାନ ମୁଁ ଗୋଟେ କଢ଼େଇରେ ତେଲ ଅଳ୍ପ ଗରମ କରି ନେଇଛି। ତାପରେ ପିଆଜ ଦେଇଦେଇଛି, କିଛି କଟା ପିଆଜ ଥିଲା ତାକୁ ଦେଇଦେଇଛି। ତାପରେ ଲୁଣ କିଛି ଆଡ଼୍ କରିଛି, ହଳଦୀ ଗୁଣ୍ଡ ଆଡ଼୍ କରିଛି, କିଛି ଲଙ୍କା ଗୁଣ୍ଡ ଆଡ଼୍ କରିଛି। ତାପରେ ଭୃସଙ୍ଗ ପତ୍ର ମୋ ପାଖେ ଆଭେଲେବୁଲ୍ ଥିଲା, ମୁଁ ତାକୁ ବି ଆଡ଼୍ କରିଛି। ଭୃସଙ୍ଗ ପତ୍ର ଦେଲେ ଟିକେ ଛୁଙ୍କଟା ବାସ୍ନା ହୁଏ। ଆଳୁ ଛୁଙ୍କଟାରେ ଭୃସଙ୍ଗ ପତ୍ରର ବାସ୍ନାଟା ବହୁତ ବଢ଼ିଆ ଆସେ। ଆପଣ ବି ୟୁଜ୍ କରିବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ତାପରେ ମୁଁ ଚକଟି ରଖିଥିବା ଆଳୁକୁ ସେଥିରେ ଦେଇଦେଇଛି। ଦେଖନ୍ତୁ, ଚକଟି ରଖିଥିବା ଆଳୁକୁ ସେଥିରେ ଦେଇକି ମୁଁ ଭଲ ଭାବେ ତାକୁ ମିଶାଇ ନେଉଛି। ଆପଣ ବି ଏମିତି ଭଲ ଭାବେ ଟିକେ ମିଶାଇ ନେବେ। ତାପରେ ମୁଁ କିଛି ସମୟ ପାଇଁ, 2ରୁ 3 ମିନିଟ୍ ସମୟ ପାଇଁ ତାକୁ ଢାଙ୍କି ନେବି। ଦେଖନ୍ତୁ, ମୁଁ ଏଠି ବାଦାମ କିଛି ନେଇଯାଇଛି, ବାଦାମ ଭଜା ବାଦାମ ନେଇଛି ମୁଁ। ତାପରେ ତାକୁ କ୍ରସ୍ କରି ନେଉଛି। ତାପରେ ସେ ଭଜା ବାଦାମ କ୍ରସ୍କୁ ମୁଁ ଏଠି ଆଳୁରେ ମିଶାଇ ଦେଉଛି। ଯେଉଁ ଆଳୁ ଚକଟା କରିଥିଲି, ତାକୁ ତା ଦେହରେ ମିଶାଇ ଦେଉଛି। ଭଜା ବାଦାମଟା ନେଲେ ଚଟଣିର, ସେ ଯେଉଁ ଆଳୁ ଚଟଣିର ଟେଷ୍ଟଟା ଆହୁରି ବଢ଼ିଯାଏ। ନର୍ମାଲ୍ ଏମିତିରେ ବି ଆଳୁ ଚଟଣିରେ ଭଜା ବାଦାମ ପକାଇକି ଖାଇଲେ ବହୁତ ଟେଷ୍ଟି ଲାଗେ। ତେଣୁକରି ମୁଁ ଭଜା ବାଦାମ କିଛି ନେଇଛି। ସେଇଟା ଅପସନାଲ୍ ଅଛି, କିନ୍ତୁ ମୋତେ ଭଲ ଲାଗେ। ବାଦାମର ଟେଷ୍ଟଟା ଆଳୁ ଚଟଣି ବହୁତ ଟେଷ୍ଟି ଆସେ। ଆପଣ ବି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଟେଷ୍ଟି ହିଁ ଆସିବ। ଦେଖନ୍ତୁ, ଏଠି ମୁଁ ଆଳୁ ମସଲାକୁ ସେ ଯେଉଁ କାଟି ରଖିଥିବା ପୋଟଳ ଭିତରେ ଭଲ ଭାବେ ପୂରେଇ ନେଉଛି। ଆପଣ ବି ଏମିତି ଭଲ ଭାବେ ଭରି ନେବେ। ଏବେ ମୋର ସବୁ ଆଳୁ ମସଲା ଯାକ ସବୁ ପୋଟଳରେ ଭରି ଦେଇଛି ମୁଁ। ଏଇ ଆଇଟମ୍ଟା ମେନଲି ଗରମ ଭାତ ସାଙ୍ଗେ ବି ଭଲ ଲାଗେ ଖାଇବାକୁ, କିନ୍ତୁ ପଖାଳ ସହ ବହୁତ ବଢ଼ିଆ ଲାଗେ। ଯେହେତୁ ଖରାଦିନ ଆଉ ସମସ୍ତଙ୍କର ପଖାଳ ପ୍ରିୟ ମୁଁ ଜାଣିଛି, ତେଣୁକରି ଖରାଦିନେ ସମସ୍ତେ ପଖାଳ ଖାଇବାକୁ ଭଲ ପାଆନ୍ତି। ତ ଏଇ ଆଇଟମ୍ଟା ଆପଣ ନିଶ୍ଚିତ ଥରେ ଘରେ ଟ୍ରାଏ କରିବେ ପଖାଳ ସହ, ଆଉ ମୋତେ କମେଣ୍ଟରେ ଜଣେଇବେ ଯେ କେମିତି ଟେଷ୍ଟ ଲାଗିଲା। ବର୍ତ୍ତମାନ ମୁଁ କଢ଼େଇରେ ଆଉ 2-3 ଚାମଚ ତେଲ ଦେଇଦେଇଛି। ସେ ଯେଉଁ ପୋଟଳରେ ଭରିକି ରଖିଥିଲି ଆଳୁ ପୁର ପୋଟଳକୁ, ତାକୁ ବି କଢ଼େଇରେ ଦେଇଦେଉଛି ମୁଁ। ଏଠି ମୁଁ କିଛି ଲୁଣ ତା ଉପରେ ଛିଞ୍ଚି ନେଇଛି। ଦେଖନ୍ତୁ, ଆଳୁ ପୁରରେ ଲୁଣ ଦିଆ ହେଇଥିଲା, ତେଣୁ ଅଳ୍ପ ଲୁଣ ବାସ୍ ଆପଣ ଛିଞ୍ଚି ନେବେ ଉପରେ, ବେଶୀ ଲୁଣର ଆବଶ୍ୟକତା ନାହିଁ। ଭଲ ଭାବେ ତାକୁ ଗୋଳେଇ ନେବେ। ବର୍ତ୍ତମାନ ଆମେ ତାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଢାଙ୍କି ଦେବା, ପୋଟଳ ଉପରଟା ଯେମିତି ଟିକେ ସିଝି ଆସିବ। ଦେଖନ୍ତୁ, ପୋଟଳ ଉପରଟା ଆମର ଭଲ ଭାବେ ପୁରା ସିଝି ଯାଇଛି। ଧୀରେ ଧୀରେ ତା'ର କଲର୍ ବି ଚେଞ୍ଜ ହେବାରେ ଲାଗିଛି। ଗୋଲ୍ଡେନ୍ ବ୍ରାଉନ୍ କଲର୍ ଟାଇପ୍ର, ଯେମିତି ଭଜା ହେଲେ ସେମିତି କଲର୍ ଆସେ, ସେମିତି ଆସିଯାଇଛି। ଦେଖନ୍ତୁ, ଫାଇନାଲି ଆମର ପୁରା ପୋଟଳ ଉପରଟା ଭଲସେ ପୁରା ସିଝିକି ଭାଜି ହେଇଯାଇଛି। ଏବେ ତାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ପୋଟଳ ପୁରା ରେଡ଼ି ହେଇଯାଇଛି, ତେଣୁ ପ୍ଲେଟ୍କୁ ଆମେ କାଢ଼ି ନେବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପୁର ଦିଆ ପୋଟଳ ଭଜା। ୟାକୁ ପଖାଳ ସହ ଖାଇ ଏନ୍ଜୟ କରନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।